ଯେମିତିକି ଆପଣମାନେ ଜାଣିଥିବେ, ଆଜି ସାଇନା ଦିଦିଙ୍କର ମୁଭି ସାଇନା ରିଲିଜ୍ ହେବାକୁ ଯାଉଛି। ଏହା ପ୍ରତି ଇଣ୍ଡିଆନ୍ ପ୍ଲେୟାରମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପ୍ରାଉଡ୍ ମୁମେଣ୍ଟ। ଆଗରୁ ବହୁତ କିଛି ସ୍ପୋର୍ଟସ୍ ମୁଭିଜ୍ ଦେଖିଥିଲି, କିନ୍ତୁ ଏହା ଇଣ୍ଡିଆର ବ୍ୟାଡ଼ମିଣ୍ଟନର ଫାର୍ଷ୍ଟ ମୁଭି। ଯେମିତିକି ଆପଣମାନେ ଜାଣିଥିବେ, ସାଇନା ଦିଦି ଇଣ୍ଡିଆର ଫାର୍ଷ୍ଟ ୱିମେନ୍ ବ୍ୟାଡ଼ମିଣ୍ଟନ ପ୍ଲେୟାର ଟୁ ୱିନ୍ ଆନ୍ ଅଲିମ୍ପିକ୍ ମେଡ଼ଲ। ସେ 2012ରେ ଲଣ୍ଡନ ଅଲିମ୍ପିକ୍ରେ ବ୍ରୋଞ୍ଜ ମେଡ଼ଲ ଜିତି ସାରା ଦେଶବାସୀଙ୍କୁ ବହୁତ ପ୍ରାଉଡ୍ ଫିଲ୍ କରାଇଥିଲେ। ମୁଁ ଛୋଟବେଳେ ଯେତେବେଳେ ପାପାଙ୍କଠୁ ରାକେଟ୍ ଧରିବା ଶିଖିଥିଲି, ସେତେବେଳୁ ସାଇନା ଦିଦିଙ୍କୁ ଗୋଟିଏ ବଡ଼ ଇନ୍ସପିରେସନ୍ ମାନିଥିଲି। ଆଉ ଏବେ ତାଙ୍କ ସହ ସେମ୍ ଆକାଡେମୀରେ ପ୍ରାକ୍ଟିସ୍ କରି ମୁଁ ସାଇନା ଦିଦିଙ୍କଠୁ ବହୁତ କିଛି ଗୁଡ୍ କ୍ୱାଲିଟି ଶିଖିବାକୁ ପାଇଛି। ଯେମିତିକି ତାଙ୍କର ଅନ୍କୋର୍ଟ ଆଟିଟ୍ୟୁଡ୍, ସ୍ପିରିଟ୍, ଆଉ ତାଙ୍କର ଡିସିପ୍ଲିନ୍, ସିନ୍ସିରିଟି, ଆଉ ବହୁତ କିଛି ଗୁଡ୍ କ୍ୱାଲିଟିଜ୍। ମୁଁ ଆପଣମାନଙ୍କ ସହିତ ଗୋଟିଏ ମୋର ମେମୋରେବଲ୍ ମୁମେଣ୍ଟ ସେୟାର କରିବାକୁ ଚାହିଁବି। ଯେତେବେଳେ ମୁଁ ଏସିଆନ୍ ଗେମ୍ସ ପାଇଁ ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିଲି, ସାଇନା ଦିଦି ମୋତେ ତାଙ୍କ ପାପାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ମୁଁ ସେଇ ଟାଇମ୍ରେ ବହୁତ ଖୁସି ହୋଇଥିଲି, ଆଉ ଆହୁରି ବହୁତ ହାର୍ଡ଼ୱାର୍କ କରି ଦେଶ ପାଇଁ ନାଁ କରିବା ପାଇଁ ଏନକରେଜ୍ ହୋଇଥିଲି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଏହି ମୁଭିଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ।